ବିଜେଡି ନେତାଙ୍କ ଅପରାଧ ନେଇ ବିଜେଡି ପାଲଟିଛି ଅପରାଧୀଙ୍କ ଦଳ। ପୁଣି ଚର୍ଚ୍ଚାରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଚର୍ଚ୍ଚାରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି। ବିଜେଡି ନେତାଙ୍କୁ ଟାର୍ଗେଟ୍ କଲା ବିଜେପି। ବିଜେପିର ଅଭିଯୋଗ, ଅପରାଧୀଙ୍କୁ ସୁରକ୍ଷା ଦେଉଛନ୍ତି ଦାମ, ସନ୍ଦୀପ ଓ ବସନ୍ତ। ସାଧାରଣ ଲୋକଙ୍କୁ ନାଲି ଆଖି ଦେଖାଉଛନ୍ତି ସମ୍ବିତ ଓ ବସନ୍ତ ଟିମ୍। ନଜର ପକାନ୍ତୁ ଏହି ଫଟୋ ଉପରେ। ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ସହ ରହିଥିବା ଏହି ଯୁବ ଓ ଛାତ୍ର ନେତାମାନଙ୍କୁ ଗିରଫ କରିଛି ଜଗତସିଂହପୁର ଅବକାରୀ ବିଭାଗ। ନିଶା କାରବାରର ସଙ୍ଗୀନ ଅଭିଯୋଗ ରହିଛି ଏମାନଙ୍କ ନାଁରେ। ଗିରଫ ଦୁଇ ଜଣ ହେଲେ ପାରାଦୀପ ଲକପଡ଼ାର ଚନ୍ଦ୍ରକାନ୍ତ ମାହାଳି ଓ ରାକେଶ କୁମାର ସ୍ୱାଇଁ। ଆଉ ଗିରଫ ହୋଇଥିବା ଏହି ଦୁଇ ଜଣ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଓ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଖାସ ଅନୁଗତ ବୋଲି ଅଭିଯୋଗ ହୋଇଛି। ପାରାଦୀପରେ ଗୋଟେ ଘଟଣା ଦେଖିବାକୁ ମିଳୁଛି ଯେ ବିଧାୟକ ସମ୍ବିତ ରାଉତରାୟ, ତାଙ୍କ ବାପା ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ଏବଂ ତାଙ୍କର ଯିଏ ଶିଷ୍ୟ ବର୍ତ୍ତମାନର ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଏମାନେ ସମସ୍ତେ ପାରାଦୀପରେ ଯେଉଁମାନେ ଅପରାଧିକ କାମ କରୁଛନ୍ତି, ଅପରାଧିକ ଧନ୍ଦାରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ନେଇ ବିଜୁ ଜନତା ଦଳର ପଦପଦବୀରେ ରଖୁଛନ୍ତି। ସବୁଠୁ ବଡ଼ କଥା ହେଲା ଏହି ଦୁଇ ଜଣ ପାରାଦୀପ ନିର୍ବାଚନ ମଣ୍ଡଳୀର ଜଣେ ବିଜୁ ଯୁବ ଛାତ୍ର ଜନତା ଦଳର ଉପସଭାପତି ଓ ଆଉ ଜଣେ ବିଜୁ ଯୁବ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ବୋଲି ଜଣାପଡ଼ିଛି। ଏହି ଦୁଇ ଜଣ ବିଜେଡ଼ିରେ ରହି ବିଭିନ୍ନ ପ୍ରକାର ନିଶା କାରବାରରେ ସମ୍ପୃକ୍ତ ଥିବା ଅବକାରୀ ବିଭାଗ ଜାଣିବା ପରେ ଦୁଇ ଜଣଙ୍କୁ ଗିରଫ କରିଛି। ବିଜେଡ଼ି ଦଳର ନେତା ବୋଲି ନିଜକୁ ଦର୍ଶାଇ ଏମାନେ ଚଳାଇ ଆସିଥିଲେ ଏମାନଙ୍କ ଅପରାଧ ସାମ୍ରାଜ୍ୟ ବୋଲି ଅଭିଯୋଗ କରିଛି ବିଜେପି। କେବଳ ବିଧାୟକ ସମ୍ବିତ ପାତ୍ର ନୁହନ୍ତି, ନଜର ପକାନ୍ତୁ ଏହି ଫଟୋ ଉପରେ। ବିଜେଡ଼ିର ବଡ଼ ବଡ଼ ନେତାଙ୍କ ସହ ରହିଛି ଗିରଫ ହୋଇଥିବା ଏହି ଦୁଇ ଯୁବ ଓ ଛାତ୍ର ନେତାଙ୍କ ଫଟୋ, ଆଉ ଏହାକୁ ଦେଖାଇ ସେ ତାଙ୍କର ସାମ୍ରାଜ୍ୟ ଚଲାଉଥିବା ଅଭିଯୋଗ ହୋଇଛି। ବିଧାୟକ ସମ୍ବିତ ରାଉତରାୟ ଆଉ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଆଙ୍କ ଭିତରେ କମ୍ପିଟିସନ ଯେ କିଏ କେତେ କ୍ରିମିନାଲକୁ ନିଜ ସାଙ୍ଗରେ ରଖୁଛି, ରଖି ନିଜକୁ ଶକ୍ତିଶାଳୀ କରୁଛନ୍ତି। ଏଠି ଏକ୍ସଟ୍ରସନ ମନି ଆଦାୟ ହେଉଛି, ବ୍ରାଉନ୍ ସୁଗାର ଭଳି ନିଶା କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି। ସେ ବିଧାୟକ ହୁଅନ୍ତୁ ବା ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ହୁଅନ୍ତୁ, ଏମାନେ କିଭଳି ଭାବରେ ଅପରାଧୀଙ୍କୁ ସାଙ୍ଗରେ ରଖି କିଭଳି ଭାବରେ ପଇସା ରୋଜଗାର କରିବେ, ଏଇଟା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। କିଛି ଦିନ ପୂର୍ବରୁ ଗ୍ୟାଙ୍ଗଷ୍ଟାର ଟିଟୋର ସହଯୋଗୀ ବାପୁ ପରିଡ଼ାଙ୍କ ସହ ବିଜେଡି ବିଧାୟକ ସମ୍ବିତ ରାଉତରାୟ ଓ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ସମ୍ପର୍କକୁ ନେଇ ସରଗରମ ହୋଇଥିଲା ଜଗତସିଂହପୁର ରାଜନୀତି। ବିଜେଡ଼ିର ଜିଲ୍ଲା କମିଟିରେ ବାପୁ କେମିତି ସ୍ଥାନ ପାଇଲେ, ଏହାକୁ ନେଇ ମୁହାଁମୁହିଁ ହୋଇଥିଲେ ସମ୍ବିତ ଓ ପ୍ରଶାନ୍ତ। ପରସ୍ପର ଉପରକୁ ଦୋଷ ଠେଲାଠେଲି ହୋଇଥିଲେ ଉଭୟ ନେତା। ହେଲେ ଆଜିର ଏହି ଫଟୋ କେମିତି ନେତାମାନଙ୍କ ଅପରାଧମାନଙ୍କ ସହ ଲିଙ୍କ ଅଛି, ଏହାର ଗୁମର ଖୋଲିଛି ବୋଲି ପାରାଦୀପ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଶୁଣନ୍ତୁ ଟିଟୋର ସହଯୋଗୀ ବାପୁ ପରିଡ଼ା ବିଜେଡ଼ିର ଜିଲ୍ଲା କମିଟିରେ ସ୍ଥାନ ପାଇବା ପରେ କେମିତି ମୁହାଁମୁହିଁ ହୋଇଥିଲେ ସମ୍ବିତ ଓ ପ୍ରଶାନ୍ତ। କିନ୍ତୁ ଏ ପଦପଦବୀ ପାଇଁ ମୁଁ ସୁପାରିଶ କରିନଥିଲି ଏବଂ ସେ ନାଁଟା କେମିତି ଆସିଛି ତା ମୁଁ ଜାଣିନି, ତେଣୁ ଯିଏ ପୂର୍ବତନ ଜିଲ୍ଲା ସଭାପତି ଥିଲେ ସେ ଜାଣିଛନ୍ତି, ସେ ନାଁଟିକି ଦେଇଛନ୍ତି। ମୁଁ ନାହିଁ କିଛି, ମୁଁ କିଏ, ଯିଏ ନଉଛି ତାକୁ ପଚାରିବ, ସେ କ୍ଲାରିଫାଇ କରିବ, ମୁଁ କହିବି ନାହିଁ, ତାଙ୍କୁ ପଚାରିବ। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଜଗତସିଂହପୁର ଜିଲ୍ଲା ରାଜନୀତି, ଆଉ ଏଠି ଥିବା ବିଧାୟକମାନେ ଅପରାଧୀଙ୍କୁ ସାଙ୍ଗରେ ଧରି ସାଧାରଣ ଲୋକଙ୍କୁ ଧମକ ଦେଉଥିବା ଆସିଛି ସଙ୍ଗୀନ ଅଭିଯୋଗ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।